ହେଇଗଲା ଗୁଣ୍ଡ ଟିକେ ଭଲି ଗୋଟା କର ରାଜା ରାଜା କହିଦେ ତା ରାଗ ହେଇଗଲା ସେ ରାଗ ତା ଆଖିରେ ଭାତ ଖାଇଦେ ଡାଲି ଭାତ ସବୁ ଟାଣି ମିଲୁ ଗୋଟେ ଛୁଆ ହେଇଗଲା ନା କଣ ଏଇ ପତ୍ରଟା ନଥିଲେ ପାଖରେ ବସିଥିଲେ ଠିକ ଥାନ୍ତା ଲୁଣିଆ ନଉଛି ବାଣ ଭଜାଟା ବଢିଆ ହେଇଛି ତରକାରୀ ଲୁଣିଆ ନଉଛି ଇୟାକୁ କହ ବାଣ ଲୁଣିଆ ନଉଛି ଗୋଟେ ବଢିଆ ଲୁଣିଆ ତୁ ଖାଇବ ଭାତ ଆଉ ମୁଠେ ଶାଗୁ ଶାଗୁ ମୁଠେ ମୁଠେ ନେଇ ସଫା କରିଦିଅ ମୁଁ ମୁଠେ ଆଣିବି ତମ ମୁଠେ ନେଇଯାଅ ସେ ମୁଠେ ନେଇଯାଅ ସରିଯିବ ଭାତ ସବୁ ପୁଛି ଆଣ ଖାଇବୁନି କ'ଣ ଖାଇବୁନି ମତେ ମୁଠେ ଦିଅ ତମ ମୁଠେ ନା ତାକୁ ମୁଠେ ସକାଳୁ ରୋଷେଇ ଆରମ୍ଭ ହେଲାଣି ଗୋଟେ ଗରମ ପାଣି ଟିକେ ପିଇବା ଆଉ ଭାତ ତ ଏପଟରେ ବସିଛି ରୋଷେଇ ଆରମ୍ଭ ହବ ତରକାରୀ ଦେଖନ୍ତୁ କେମିତି ଜାଣି ବର୍ତ୍ତମାନ କଡ଼କରେ ଅଏଲ ଦେଲି ଏଇଠି ପାଖକୁ ଆସିକି କଡ଼କରେ ଅଏଲ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଭେଣ୍ଡି ଛାଡ଼ିବି ଭେଣ୍ଡି ଭାଜିବି ठीक है आम भेंडी भजा हम भेंडी तरकारी हम भेंडी बर्तमान भेंडी बनइबी भेंडी तरकारी रांधि सका तुलसी माँ के सुंदर देखा तुलसी गछ देखते पारा गोटे के सुंदर बसी देखी बहुत सुंदर लगे धीरे धीरे चलला देखो के सुंदर लगुच राति 10टार जाऊा बेले देखो रोड केमी सुनसान लोक मैंने नहांती सुनसान अच्छी ये मंदिर आमर महादेव मंदिर आम चलु बर्तमान ड्यूटी सारी रूम को रूम आज कौन हो खावा गले देखो आप रोड सुनसान अच्छी बर्तमान दिन बेले जमी जाम था राति हेले पूरा रोड ब्लॉक।